ନମସ୍କାର, welcome to Jasmine Cooking World। ଆଜିର ଡିଶ୍ ପୋଟଳ କୁର୍ମା। ପୋଟଳ କୁର୍ମା କେମିତି ତିଆରି କରିବି, ସେଇଟା ଆପଣମାନଙ୍କୁ ମୁଁ ଏଠି କହିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ପୋଟଳ କୁର୍ମା। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଟଳକୁ ମୁଁ କେମିତି ଚାରି ଚାରି ପିସ୍ କରିଦେଉଛି। ମଝିରୁ କିନ୍ତୁ ଲାଗିକି ଥିବ, ଚାରି ଚାରି ପିସ୍ ଟିକେ କରିଦେଉଛି। ଦେଖିପାରୁଥିବେ କେଉଁ ପ୍ରକାର ମୁଁ ପୋଟଳକୁ କାଟିଛି। ପୋଟଳକୁ ସବୁ କାଟି ସାରିଲା ପରେ ଆକୁ ମୁଁ ଭଲ ଭାବରେ ପାଣିରେ ଧୋଇଦେବି। ପାଣିରେ ଧୋଇ ସାରିଲା ପରେ ବାହାର କରିଦେବି। ପୋଟଳ ଗୋଟା ହେଇକି ରହିବ ଆଉ ମଝିରେ ଖାଲି ଫାଳ ଫାଳ ଟିକେ କରିଦେବେ, ଚାରି ଫାଳ ରହିବ। ଦେଖନ୍ତୁ, ମୁଁ ଏଇଠି କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଲା ପରେ ମୁଁ ଏଇଠି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ପୋଟଳକୁ ମଧ୍ୟ ଦେଇଦେଇଛି। ପୋଟଳ ଟିକେ ଭାଜି ଆସିବ, ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ପୋଟଳରେ ଆଳୁ ମଧ୍ୟ ଦେଇଦେବା। ପୋଟଳ ଆଳୁକୁ ଭଲ ଭାବରେ ଫ୍ରାଏ କରିଦେବା। ଲାଲ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ। କ୍ରିସ୍ପି ଭଳିଆ ଟିକେ ଫ୍ରାଏ ହେଲେ ପୋଟଳଟା ଭଲ ଲାଗିବ ତା ଟେଷ୍ଟ। ଏହିପରି ଭାବରେ ମୁଁ ଯେଉଁପରି ଭାବରେ ପୋଟଳ ଆଉ ଆଳୁକୁ ଫ୍ରାଏ କରିଛି, ସେଇଭଳି ପୋଟଳ ଆଳୁକୁ ଫ୍ରାଏ କରିବେ। ଦେଖନ୍ତୁ, ଏଠି ମୁଁ ନଡ଼ିଆ କିଛି ନେଇଛି। ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ମସଲା ବଟା ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଦା ମଧ୍ୟ କିଛି ନେଇଛି ଛୋଟ ଛୋଟ ପିସ୍ କରିକିନା। ଏଇଟା ମୁଁ ବିନା ପିଆଜ ରସୁଣରେ ତିଆରି କରୁଛି। ଆପଣ ସାଧା ଦିନମାନଙ୍କରେ ଏଇଟାକୁ ତିଆରି କରିକି ଖାଇପାରିବେ, ପର୍ବପର୍ବାଣୀରେ ମଧ୍ୟ ତିଆରି କରିକି ଖାଇପାରିବେ। କଞ୍ଚା ଲଙ୍କା ଆପଣ ଚାହିଁଲେ ତିନି ଚାରିଟା ଦେଇପାରିବେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଇଛି। କାଜୁ ଛଅ ସାତଟା ଦେଇଦେଇଛି। ଦେଖନ୍ତୁ, ଦରଦରା ମୁଁ ପେଷ୍ଟ କରିଦେଇଛି। ଟିକେ ଦରଦରା ଟିକେ ବାଟି ହେଇସାରିଲା ପରେ ଏଇଠି ଟମାଟୋ ଗୋଟେ ରଖିଥିଲି, ଟମାଟୋ ମଧ୍ୟ ମୁଁ କାଟିକିନା ଆଉ ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ମଧ୍ୟ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏହିପରି ଭାବରେ ଆପଣ ମସଲାକୁ ରେଡ଼ି କରିଦେବେ। ଏହିପରି ମସଲାକୁ ଭଲ ଭାବରେ ପେଷ୍ଟ କରିଦେବେ। ମସଲାଟା ଭଲ ଭାବେ ପେଷ୍ଟ ହେଇଯାଇଛି। ଯେଉଁ କଢ଼େଇରେ ମୁଁ ପୋଟଳ ଆଳୁ ଫ୍ରାଏ କରିଥିଲି, ସେଇ କଢ଼େଇରେ ଆଉ ଟିକେ ଅଏଲ୍ ଦେଇଦେଲି। ଅଏଲ୍ ଗରମ ହେଲା ପରେ ଜିରା ଫୁଟଣ ଦେଇଦେଲି, ତେଜପତ୍ର ଦୁଇଟା ଦେଇଦେଲି, ଟିକେ ଗରମ ମସଲା ଦେଇଦେଲି। ତାପରେ ମସଲାକୁ ଦେଇ ଦେଇକିନା, ମସଲା ଦେଇ ସାରିଲା ପରେ ସେଥିରେ ମୁଁ ହଳଦୀ ଗୋଟେ ସ୍ପୁନ୍, କଶ୍ମୀରୀ ଲଙ୍କା ଗୋଟେ ସ୍ପୁନ୍, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ଦେଇକିନା ଭଲ ଭାବରେ ଫ୍ରାଏ କରିଦେଲି। ଦେଖନ୍ତୁ, ମସଲାଟା ମୁଁ କେମିତି ଭଲ ଭାବରେ ଫ୍ରାଏ କରିଦେଲିଣି। ତା ଦେହରେ ମସଲା ଜାର୍ରେ ଯେଉଁ ମସଲା ଲାଗିଥିଲା, ସେଇ ମସଲା ଜାର୍ରେ ପାଣି ଟିକେ ଦେଇକିନା, ଜାର୍କୁ ଧୋଇକିନା ପାଣି ଦେଇଦେଲି, ଯାହାଦ୍ୱାରା କି ମସଲା ତଳେ ଲାଗିବ ନାହିଁ। ଆଉ ମସଲାକୁ ଟିକେ ମୁଁ ଘୋଡ଼େଇ ଦେଲି ସିଝିବା ପାଇଁ। ମସଲା ଦେଖନ୍ତୁ, ମୋର ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ମସଲାରେ ଟିକେ ପାଣି ମଧ୍ୟ ଦେଇ ଦେଇଥିଲି। ଆଳୁ ଆଉ ପୋଟଳକୁ ଦେଇକିନା ଭଲ ଭାବରେ ମସଲାରେ କଷିଦେବି। ହଁ, ଆଉ ଗୋଟେ କଥା, ତା ପୂର୍ବରୁ ମୁଁ ଗରମ ମସଲା ମଧ୍ୟ ଗୋଟେ ସ୍ପୁନ୍ ଦେଇଛି ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ଭଲ ଭାବରେ ଆଳୁ ପୋଟଳକୁ ଏଇନେ କଷିଦେବି। ପାଣି ଟିକେ ଦେଇକିନା ଫୁଟେଇ ଦେବେ ଆପଣ 10-15 ମିନିଟ୍ ପାଇଁ। ଦେଖନ୍ତୁ, ଆଳୁ ପୋଟଳ କୁର୍ମା ରେଡ଼ି ହେଇଗଲା। ଆପଣ ଆକୁ ଏତିକି ଗ୍ରେଭି ରଖିବେ, ଅଧିକ ପାଣିଆ କରିବେ ନାହିଁ। ଏତିକି ଗ୍ରେଭି ରଖିଲେ ହିଁ ଆଳୁ ପୋଟଳ କୁର୍ମା ବହୁତ ଭଲ ଲାଗିବ। ଆପଣ ପରଠା, ରୁଟି, ଭାତ ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ପରଠା ଟିକେ ବେଲି ଦେଉଛି। ପ୍ରଥମେ ମୁଁ ରୁଟି ବେଲି ଦେଲି। ରୁଟିରେ ଟିକେ ଆପଣ ଚାହିଁଲେ ତେଲ, ଘିଅ ଯାହା ବି ହେଉ ଲଗେଇଦେବେ। ତାପରେ ଏହିପରି ଭାବରେ ଟିକେ ଦୁଇ ସାଇଡ଼୍ ଫୋଲ୍ଡ କରିକି, ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ପରଠା ତିଆରି କରିବେ। ବହୁତ ହି ଭଲ ଲାଗେ, ଟେଷ୍ଟି ଲାଗେ, ବହୁତ ସଫ୍ଟ ହୁଏ ଏଇ ପରଠା। ତେଲ ଆଉ ଘିଅ ଦେଇକିନା ମୁଁ ଏଠି ସେକି ଦେଇଛି। ଆପଣଙ୍କର ଯାହା ହେଇଥାଏ, ତେଲ ଘିଅ ଯେଉଁଟା ଦେଇକିନା ଆପଣ ସେକିବା କଥା ସେକିବେ। ଏଠି ମୁଁ ଘିଅ ଦେଇକିନା ସେକି ଦେଇଛି। ପରଠା ଗୋଟେ ପରେ ଗୋଟେ ମୁଁ ସେକିଦେଲି। ଏଠି ମୁଁ ଚାରିଟା ପରଠା ତିଆରି କରିଦେଇଛି। ଏହିପରି ଭାବରେ ଆପଣ ପରଠା, ରୁଟି ପୁରୀ, ଭାତ, ଯାହା ଇଚ୍ଛା ଆପଣଙ୍କର ତିଆରି କରିକିନା ପୋଟଳ ଆଳୁ କୁର୍ମା ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଜାଣିପାରିବି ପୋଟଳ କୁର୍ମା କେତେ ଟେଷ୍ଟି ଆଉ ୟମ୍ମି ହେଇଥିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।